जगन्नाथ आल्ला जीशु बुद्ध लक्ष्मी दुर्गा को डाक आसंता तार जब निरंजन पट्टनायक कांग्रेस बढ़ी चल निरंजन पट्टनायक नेतृत्व कांग्रेस बढ़ी चल ଯା ସକାଳୁ ଦେଖିଲେଣି ଜଗନ୍ନାଥ ଆହ୍ଲା ଯୀଶୁ ବୁଦ୍ଧଙ୍କୁ ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ ଲୋକଙ୍କର ଗୋଟେ ଭାରି ଉତ୍ସାହ। ସକାଳୁ ବୋଧେ ମୋ ଘରଟି 1,500-2,000 ଭଳିଆ ଲୋକ ଥିଲେ। ତାପରେ କଂଗ୍ରେସ ଭବନ ଆସିଲୁ, ସେଠି 1,000 ଭଳିଆ ଲୋକ। ଏଠି ନିରଞ୍ଜନ ପଟ୍ଟନାୟକ, ମୁଁ ଯାଏ ମହତାବଜୀ ମରିଗଲେଣି ଯାଉନି, ନୀଳମଣି ରାଉତରାୟ ମରିଗଲେଣି, ନନ୍ଦିନୀ ଦେବୀ ମରିଗଲେଣି, ଜାନିକେଉ ମରିଗଲେଣି, ତେଣୁ ମୁଁ ଆଉ କାହା ଘରକୁ ଯାଏନି। ମୋ ପାଖକୁ ଲୋକ ଆସନ୍ତି, କଂଗ୍ରେସ ଅଫିସ ଆସନ୍ତି, କେବଳ ନିରଞ୍ଜନ ପଟ୍ଟନାୟକ ବୟୋଜ୍ୟେଷ୍ଠ, ମୁଁ ତାଙ୍କରି ପାଖକୁ ଆସେ। ଏ ଗଭର୍ଣ୍ଣର ଯାଉ ଯେ ଗଭର୍ଣ୍ଣର ବି ମାନେ ତାଲା ପକାଇ ଦେଇଛି ଗେଟ୍ରେ, କାହାକୁ ଦର୍ଶନ କରୁ। 2022 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯାହା ଜଣାପଡ଼ୁଛି, ନବୀନ ପଟ୍ଟନାୟକ ଦରଦାମରେ ଖତମ, ଚାଉଳ ଡାଲି ମସଲା ତେଲ ପନିପରିବା ହାଓ ହୋଇ ବଢ଼ୁଛି, ଏବଂ ନରେନ୍ଦ୍ର ମୋଦି ଡିଜେଲ ପେଟ୍ରୋଲ ଗ୍ୟାସ GST ଖତମ। ତେଣୁ କଂଗ୍ରେସର ଭଲ ପିରିୟଡ଼ ପଡ଼ିବ। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ପଞ୍ଚାୟତ ସ୍ତରରେ ବଢ଼ିଆ କରିବୁ, ଅର୍ବନରେ ବଢ଼ିଆ କରିବୁ। 2024 କଂଗ୍ରେସ MP ଓ MLA ଖୁବ୍ ଚମତ୍କାର କରିବ ଆଶା ଜଣାପଡ଼ୁଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷ ଆପଣମାନଙ୍କର, ମୋର, ଛାତ୍ର, ଏ ଯେଉଁ କଟକଣା ବନ୍ଦ କର ନବୀନ ପଟ୍ଟନାୟକ, କି କରୋନା ହେବ, ତା ଶିଶିର ଯେଉଁ ଏକ୍ଜିବିସନ୍ ପଡ଼ିଛି କି ଭିଡ଼, ଏ ଯେଉଁ ଏକାମ୍ବର ହାଟ କି ଭିଡ଼, ଆଜି ୟୁନିଟ୍ 1 ହାଟ କି ଭିଡ଼, ନା ନା କିଛି ଅଫସୋସ୍ ନାହିଁ। ଆମ କାମ ପୁରା ସକ୍ସେସଫୁଲ୍ ହେଉଛି, ସଂଗଠନ ଆମର ଜୋରସୋରରେ ଚାଲିଛି, ଏଥର ଖୁବ୍ ବଢ଼ିଆ ହେବ, ଏବଂ ଜଗନ୍ନାଥ ଆହ୍ଲା ଯୀଶୁ ବୁଦ୍ଧ ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହଉ ଆସନ୍ତା ବର୍ଷ। 2020 ଯେମିତି ଦେଖିଲେ ଆମେ ଲକଡାଉନ କଟକଣା, ଲୋକ କରୋନାରେ ଅଧିକ ମରିଛନ୍ତି, ଆଉ ଲୋକ କଟକଣା ମାନିବାର ନାହିଁ। ଆଜି ଆପଣ ଦେଖିବେ ଡେରାସ ବନ୍ଦ କରିଛନ୍ତି, ଜୋସ୍ତ ପଙ୍ଗତ ବରୁଣେଇ, ଜୋସ୍ତ ପଙ୍ଗତ ଖଣ୍ଡଗିରି, ଜୋସ୍ତ ପଙ୍ଗତ ଧଉଳି, ମୁଁ ତ ଏଇଟା ସବୁ ଟିକେ ଯିବି, ସବୁଠି ପଙ୍ଗତ ଆମର ହେଉଛି, ଟୋକା ମାନେ କରୁଛନ୍ତି ଆମ ଅଞ୍ଚଳର ଭୁବନେଶ୍ୱରର, ସବୁଠି ଖାଇବିନି, ଖାଲି ଆଟେଣ୍ଡ କରିବି, ଖଣ୍ଡେ ମାଂସ କୋଉଠି, ଖଣ୍ଡେ ମାଛ କୋଉଠି। ସୁପର ହିଟ୍ 2000 ପାଣ୍ଡିଆନ, ପାଣ୍ଡିଆନ ନେତାଠୁ ବଳିକିରି, କର୍ମଚାରୀଙ୍କଠୁ ବଳିକିରି, ସୁପର ହିଟ୍ ପାଣ୍ଡିଆନ।